ଓଡ଼ିଶାରେ ଶାସନତନ୍ତ୍ର ପୁରା ଅଚଳ ହୋଇଗଲାଣି। ମୂଳ ପ୍ରାଥମିକତା କ'ଣ ଲୋକଙ୍କୁ ବି ଜଣାପଡ଼ୁନି। ମୁଁ ଆଜି ସକାଳୁ ଯେତେବେଳେ ଭବାନୀପାଟଣା ପହଞ୍ଚିଲି ସେତେବେଳେ ଗଣମାଧ୍ୟମରେ ଗୋଟିଏ ଖବର ପାଇଲି, ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଠାବ ହେଲା ବିଡ଼ା ବିଡ଼ା ଟଙ୍କା। ଟଙ୍କାର ଚିତ୍ର ଦେଖାଉଛି। କିଛିଦିନ ତଳେ ପଶ୍ଚିମବଙ୍ଗାଲରେ ଯେମିତି ଭ୍ରଷ୍ଟ ମନ୍ତ୍ରୀଙ୍କ ଘରେ ଗଦା ଗଦା ଟଙ୍କା ବିଣ୍ଡା ବାହାରିଲା ସେଭଳିଆ ଅଛି। ଓଡ଼ିଶାର ପ୍ରତିଦିନ ତଳତଳିଆ କର୍ମଚାରୀମାନଙ୍କ ଘରେ ସରକାର ପ୍ରାୟୋଜିତ ରେଡ୍ କରିକି ଏ ପ୍ରକାର ଚିତ୍ର ଦେଖାଉଛି। ଯଦି ଅନୁମାନ କରନ୍ତୁ ସରକାରର ତଳ ସ୍ତରର କର୍ମଚାରୀଙ୍କ ଘରେ ବିଡ଼ା ବିଡ଼ା କୋଟି କୋଟି ଟଙ୍କା ମିଳିବ, ତେବେ ଉପରିସ୍ଥଙ୍କ ଘରେ କ'ଣ ମିଳିବ? ତାଙ୍କ ରାଜନୈତିକ ବଡ଼ପଣ୍ଡା ଯେଉଁମାନଙ୍କୁ ତୃତୀୟ ମହଲା ସଂରକ୍ଷଣ ଦେଉଛି ତାଙ୍କ ଘରେ କ'ଣ ବାହାରିବ? ରାଜ୍ୟରେ ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ଭୁଶୁଡ଼ି ଗଲାଣି। ଏଠି ପିଇବା ପାଣି, ବିଜୁଳି ଲାଇନ, ସ୍ୱାସ୍ଥ୍ୟ ସେବା, ଆଜି ଖବର ବାହାର କରିଛି ଶିକ୍ଷା ବ୍ୟବସ୍ଥାର ସଠିକ୍ ଚିତ୍ର ସମ୍ପର୍କରେ। 23 ବର୍ଷ ଶାସନ ରହିବା ପରେ ତେଣୁ ନାଡ଼ା ମହାଶୟ ଯେଉଁ ପ୍ରଶ୍ନ ଉଠାଇଲେ କିଏ ଚଲୁଛି? ଏହାକୁ ଦେଖିଲା ପରେ ଗୋଟେ ଶାସନ ବ୍ୟବସ୍ଥା ଥିଲା ଭଳିଆ ଜଣାପଡ଼ୁନି। କାହା ମନରେ ଆନନ୍ଦ ହୋଇପାରେ ଯେ ପ୍ରାୟୋଜିତ ଭାବେ ଭିଡ଼ ଭାଡ଼ କରିକି ତାଳି ବଜାଇ ପାରନ୍ତି, କିନ୍ତୁ ଲୋକ କଲ୍ୟାଣ କାହିଁ? ବିଡ଼ା ବିଡ଼ା ଟଙ୍କା ବାହାରିବାଟା କ'ଣ ଉପଲବ୍ଧି କି? ନା ଆମେ ଜିରୋ ଟଲରାନ୍ସ ଅନ୍ କରପ୍ସନ୍, ତା ମାନେ କେବଳ ରାଜ୍ୟରେ ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ କେବଳ ଯେଉଁ ଆଡ଼ିସନାଲ ସବ୍ କଲେକ୍ଟର, ABDO, ଅମିନ ଏଇ ପ୍ରକାର ଅଧିକାରୀମାନେ ହିଁ ଦୁର୍ନୀତିଗ୍ରସ୍ତ? ତାଙ୍କ ଉପରର ତୃତୀୟ ମହଲା ଇଏ ସଂଶ୍ଲିଷ୍ଟ ନାହାନ୍ତି? ଏଠି ତ ରାଜନୈତିକ ନେତୃତ୍ୱ କଥା ନ କହିବା ହିଁ ଭଲ।